କବିତାର ଶୀର୍ଷକ ମୋ ପିଲାଦିନ। ହଜି ଯାଇଅଛି ପିଲାଦିନ ମୋର, ହୋଇଅଛି ସାତ ପର। ଯେତେ ଖୋଜିଲେ ବି ପାଏ ନାହିଁ ତାକୁ, ଲୁଚାଇଛି ତାକୁ କାଳ। ମା କୋଳେ ବଢ଼ି 5ଟି ବରଷ, ଧରିଲି ସିଲଟ ଖଡ଼ି। ଅକ୍ଷର ଜ୍ଞାନ ମୁଁ ଶିଖି ସାରିଗଲି, ସ୍କୁଲ ବସ୍ତାନି ଧରି। ସବୁ ପିଲାମାନେ ସାଙ୍ଗ ହୋଇଯାଉ, ବାଜିଲେ 10:30ଟା। ଖାଇବା ପାଇଁ ବି ଅଝଟ ନଥାଏ, ଖାଉ ପଖାଳରେ ଖଟା। ସ୍କୁଲରୁ ଫେରି ବୋହୂ ଚୋରି ଖେଳୁ, ବାଗୁଡ଼ି ଯେ କିତି କିତି। ନ ଆସୁ ପଛକେ ତାସ କଉଡ଼ି, ଗୋଡ଼ିଟିଆଁ ଖେଳୁ ମିଶି। ରବିବାର ଛୁଟି ପାଇବା ପାଇଁ କି ମନ ହୁଏ କେତେ ଖୁସି। ସଢ଼େଇରେ ରନ୍ଧା ଭାତ ଡାଲି ଶାଗ, ବୋହୂ ହେଇ ଦେ ପରସି। ଗାଁ ପୋଖରୀକି ସାଥୀ ହୋଇଯାଉ, ଗାଧୋଇବା ପାଇଁ ନିତି। ଖୁଦୁରୁକୁଣିରେ ଫୁଲ ଚୋରି କରୁ, ସଭିଙ୍କ ବାଡ଼ିରେ ପଶି। ଫୁଲ ତୋଳା ସାଙ୍ଗେ ଚୋରି କରୁ ପୁଣି, କଅଁଳ କାକୁଡ଼ି କଷି। ଫୁଲହାର ଗୁନ୍ଥି ତଅପୋଇ ପୂଜୁ, ଭାଇର ଶୁଭ ମନାସି। କୁଆଁର ପୁନେଇ ଜହ୍ନି ଓଷା ପୂଜା, ସାଥେ ଗାଁ ଦାଣ୍ଡ ଖେଳ। ରଜ ପୋଡ଼ ପିଠା ସାଥେ ପାନଖିଆ, ବରଡ଼ାଳେ ଦୋଳି ଖେଳ। ସରିଗଲା। ଏଇଟା ମାରିଦେବି।